ପିଏମ୍ଜିର ଯେଉଁ ଧାରଣା ହେବ ତାକୁ ସୁରକ୍ଷା କିଏ ଦେବେ? ପିଏମ୍ଜିର ଧାରଣା କ'ଣ ବନ୍ଦ କରିଦେଇନି ସରକାର, କହିଛନ୍ତି ପିଏମ୍ଜିରେ ଆଉ ଧାରଣା କରାଯିବନି, ତାମାନେ ଲୋକଙ୍କୁ ଫ୍ରିଡମ୍ ତମେ ଦେବନି, ଲୋକଙ୍କୁ ଫ୍ରିଡମ୍ ଦେବନି, ସେ ତାଙ୍କ ପ୍ରୋବ୍ଲେମ୍ କହିବେନି। ଆମର ଆଜି ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗର ଅନ୍ୱେଷଣ ହେଇ ଆସିଛି, ଗୋଟେ ନୂଆ ସରକାର ଭୁଆ ବୁଲାଉଛନ୍ତି, କେଉଁଠି ଲୋକ ଯାଇ ଅନୁସରଣ କରିବେ? ଯାଇ ଓଲଟନରେ କରିବେ, ଯାଇ ପଟିଆରେ କରିବେ, ଯାଇ ଖଣ୍ଡଗିରିରେ କରିବେ, ଯାଇ ଧଉଳିରେ କରିବେ ଅନୁସରଣ? ଏ ପ୍ରହସନ ବନ୍ଦ କର। ଗାନ୍ଧୀ ମାର୍ଗରେ ଶିକ୍ଷକ ହୁଅନ୍ତୁ, ଏନ୍ ଏମ୍ ହୁଅନ୍ତୁ, ଗ୍ରାମସେବକ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟର କର୍ମଚାରୀ ହୁଅନ୍ତୁ, ସମସ୍ତେ ଗାନ୍ଧୀ ମାର୍ଗରେ ଅନୁସରଣରେ ବସନ୍ତି, ସରକାରଙ୍କ ଦୃଷ୍ଟିକୁ ଆଣନ୍ତି, ସରକାର ସମାଧାନ କରନ୍ତି, ସେଠେଇ ଅନୁସରଣ ବନ୍ଦ କରିବା ମୁଁ ଭାବୁଛି ଠିକ୍ ହେଉନି।